ଆମେ ଗୋଟେ ଲାଇଭ୍ ଗାଜର ଗଛ ଦେଖୁଛନ୍ତି ଆପଣମାନେ। ମୁଁ ବର୍ତ୍ତମାନ ଗୋଟେ ଗାଜର ବାହାର କରିବାକୁ ଯାଉଛି ସାଙ୍ଗେ ସାଙ୍ଗେ ଖାଇବା ପାଇଁ। ସକାଳୁ ପୁରା ଦେଶୀ ଗାଜର ସହିତ ଏଇଟା ସବୁଠୁ ବଡ଼ ଟିକେ ଅନୁଭବ ହେଉଛି, ଚଳିବ ଟିକେ ଭଲ ହେଲା ଭଳିଆ ଲାଗୁଛି। ଏଇଟାକୁ ହିଁ ପଡ଼ିବି ବ୍ୟୁଟିଫୁଲ ପାଖାପାଖି ଅଧେ କିଲେ ପାଖାପାଖି ହବ। ଓ କ'ଣ ହେଇଯାଇଛି, ଏତେ ଭିଟାମିନ ମିଳିଛି ଫାଟି ଯାଇଛି ଗଜରଟା, ତଥାପି ବି ଖାଇଲା ବେଳେ ହେଇଛି ଧୋଇବା। ଦେଖନ୍ତୁ କେତେ ସୁନ୍ଦର ଗାଜର ଗଛଟି ହେଇଛି। ଆପଣମାନେ ଭାବୁଥିବେ ଧନିଆ ଗଛ ଭଳି ପତ୍ର ଗୁଡ଼ିକ, କିନ୍ତୁ ଏହା ଗାଜର ଗଛ। ପ୍ରାୟତଃ ସମସ୍ତେ ପ୍ରାୟ ଦେଖିନଥାନ୍ତି ଏଇଭଳିଆ ଗଛ। ଆଉ ଗାଜରଟି କେତେ ମୂଳ, ଏହି ମୂଳଟିକୁ ତ ନିଶ୍ଚିତ ଖାଇବା, ତା ପୂର୍ବରୁ ଟିକେ ଘରକୁ ନେଇକି ଯିବା, କାରଣ ସମସ୍ତେ ଅପେକ୍ଷାରେ ଥିବେ, ମନ ଦୁଃଖ କରିବେ, କାରଣ ଏଡ଼େ ବଡ଼ ଗାଜରଟା ମୁଁ ଏକୁଟିଆ ଖାଇଦେଲି। ତ ନିଶ୍ଚିତ ଘରକୁ ନେବା, ତା'ପରେ ଟିକେ କାଟି କାଟି ଟିକେ ଜଷ୍ଟ ବିଟେ ଲୁଣ ମିଳିକି ଓ କି ଟେଷ୍ଟି ଲାଗିବ। ଚାଲ।